ବିଧାୟକ ଶ୍ରୀ ସଦାଶିବ ପ୍ରଧାନଙ୍କ ନେତୃତ୍ୱରେ ସଶକ୍ତ ହେଉଛି ଜିଲ୍ଲା ବିଜେଡ଼ି। ଦଶନ୍ଧି ଦଶନ୍ଧି ଧରି ବିଜେଡ଼ି ତାର ବିକାଶମୂଳକ ନୀତି ପାଇଁ ଶାସନଭାର ତୁଳେଇ ଆସୁଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବିଜେଡ଼ି ତାର କାୟ ବିସ୍ତାର କରି ଚାଲିଛି। ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କ ଉଚ୍ଚତର ସ୍ୱାସ୍ଥ୍ୟ ଜୀବନ ଜୀବିକା ନୀତି ତଥା ଗ୍ରାମରୁ ସହର ଯାଏ ଉନ୍ନତିକରଣକୁ ସମସ୍ତେ ପସନ୍ଦ କରିବା ସହ ଏଥିରେ ଅନୁପ୍ରାଣିତ ହୋଇ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନଙ୍କ ଦୃଢ଼ ନେତୃତ୍ୱକୁ ସମର୍ଥନ ଜଣାଇ ବିଧାୟକଙ୍କ ବାସଭବନରେ ଆଜି ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଚଟାହାଣ୍ଡି ଗ୍ରାମ ପଞ୍ଚାୟତର ବକ୍ସାଗୁଡ଼ା ଗ୍ରାମର ପୂର୍ବତନ ନାୟବ ସରପଞ୍ଚ ଶ୍ରୀ ମନ୍ଦର ମାଝି, ୱାର୍ଡ ମେମ୍ବର ଶ୍ରୀ କୃତିବାସ ତନ୍ତି ଓ ହରି ଜାନି, ସୁନ୍ଦର ସିଂ ମାଝି, ଜଗନ୍ନାଥ ମାଝି, କୃଷ୍ଣ ଗୌଡ଼ଙ୍କ ସହ କିଛି କର୍ମକର୍ତ୍ତା କଂଗ୍ରେସ ଓ ବିଜେପି ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ନୂତନ ଭାବରେ ଯୋଗଦେଇଥିବା ନେତାଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ଦଳରେ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟରେ ଜିଲ୍ଲା ସପର୍ଯ୍ୟବେକ୍ଷକ ଶ୍ରୀ ଦେବାଶିଷ ପାତ୍ର, ଜନ ସଭାପତି ତଥା ବ୍ଲକ କୋଅର୍ଡିନେଟର ଶ୍ରୀ ତାପସ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ଶ୍ରୀ ଶରତ ଭତ୍ରା, ବ୍ଲକ ସଭାପତି ଶ୍ରୀ ଲକି ଭତ୍ରା, ଚଟାହାଣ୍ଡି ସରପଞ୍ଚ, ନନ୍ଦାହାଣ୍ଡି ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅରୁଣ କୁମାର ମିଶ୍ର, ଭୀମ ହରିଜନ, ଅବିନାଶ ମହାପାତ୍ର, ବସନ୍ତ ପଟ୍ଟନାୟକ, ଦେବରାଜ ନାୟକ ଉପସ୍ଥିତ ରହିଥିଲେ ଓ ନୂତନ ଭାବରେ ଯୋଗଦାନ କରିଥିବା ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ।